पूर्वरु मोर माँ और भाई मान को मोर सद्गुरु शिशु ठाकुर अनुकूल चंद्र देह रक्षा कथा कही जहाँ को देखी मु गीत गाई आज मोर गुरु रूपे तुम्हें विराजित तो जगन्नाथ को चाह जय जय जगद्गुरु प्रभु जगन्नाथ बाल्यकालु तुम्हें मोर जीवन नाथ आज मोर गुरु रूपे तुम्हें विराजित तो गुरु कंठे शुणे प्रभु तुम स्वर सत मोर जगन्नाथ प्रेमी माँ और भाई मैंने भावे जे बाल्यकालु जगन्नाथ को धरला एपे जो विशिष्ट लोक भी मत से प्रश्न जे धरले से मैने सी पुणी कहते जे जगन्नाथ गुरु हो गले जड़े सद्गुरु को चाह कह मोर गुरु जगन्नाथ को छाड़देले मोर घरे मोर पत्नी मझे मझे प्रथम कहवाक आरंभ कले तुम जगन्नाथ को छाड़देल जिते दीक्षा नौ थी नौ नी से अलग कथा दीक्षा नहीं गला मोर पूरा विश्वास है जे मु जगन्नाथ को छाड़ी ना छाड़ी पारिबी ना एबे भी जगन्नाथ के भीतर मु सद्गुरु को देखुची सद्गुरु के भीतर जगन्नाथ को देखुची कि मो पाई शास्त्र नियम से सद्गुरु हेले जगन्नाथंकर ईश्वरंकर पूर्ण ब्रह्मंकर तांकर होचन व्यक्त रूप जी अव्यक्त अनसीन अननोएबल से अव्यक्त जहाँ को देखि पारिबानी से निराकारंकर व्यक्त रूप सद्गुरु व्यक्त रूप शालग्राम व्यक्त रूप शिवलिंग व्यक्त रूप जंत्र काटिकी मंत्र कहे सीए व्यक्त रूप मध्य सद्गुरु पत्थर भितर ठाकुर कहते आरे पत्थर भितर देखु लिंग भितर देखु चित्र भितर देखु मनीष भितर देखिपर ना तो सहीटा परवर्त काल प्रथम मु मोटे मोर ऋतिक भाई माने जो माने मते दीक्षा देवा कोई मुझे सब फेरे दे कि बहुत युक्ति करी बेले बेले प्राय अपमान भाया कथा मत कही जगन्नाथ को आम छाड़बुनि किंतु प्रभु तो से भाई भाव में कले जगन्नाथंकर सहित प्रेम अतुट रहा सत्वे मु ठाकुर को देखिली एवं देखिकी मोर पूर्ण हृदबोध है मोर से जगन्नाथ को देखी तेनाली जगन्नाथ के उद्बोधन कर कहली आज मोर गुरु रूपे तुम्हें विराजित जय जय जगद्गुरु प्रभु अनुकूल आकूल पराण मोर होगा शीतल बोली कहली एवं कहली परम पितार स्थान पासे पासे पाई था सरला सकल दुख धन्य जीवन तेणु मुझेपरी भाव ग्रहण कली आ पूर्वर मुझी ठाकुर जो देह रक्षा कर स्वप्न देखिली बड़ा आश्चर्य कथा मोर गुरु भाई और माँ मान आगे ये कथ कहारे कहीं भावन जे गोटा गर्वे कहूँ अहंकार कहीं अहंकार करी ये गोटे कौन मुझे सत दीक्षा अल्प दिन दीक्षित लोकटा मुंतु मत कमी स्वप्नटा दिशिला मु किए मु कहीं देखिली ए भारत बर्ष हजार हजार लोक रही कहीं तो देखी ना मुझे बुझिली जे तीन चार कौन मुझे एड़े धार्मिक लोकटा एड़े गुरु भक्त लोकटा दया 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 करुणा से करुणा हला मोर प्रभु जहाँ को शेष काल से छाड़ा पूर्व देह रक्षा करने पूर्व यही लोकटी देखी ताकू दया कले कही तू सका सका फेरी आसबू मु गली सका सका मैंने जल्दी जल्दी चले मु गली चिठी दबु बोली कहले इड़े मूर्ख मु चिठीटे लिखिली फेरी जाइ सांगे सांगे रात गोटे चिठी लिखिली से चिठी लिखिथिली प्रभु मुखे आपण सहित संपर्क स्थापन करुच्ची आपण चिठी कौन दरकार मुते रात जो आपन को लिखुची मुझे जानूँ आप लिखिकी ये पगड़ामी जे जा भाव कहना ब्रह्म पाखे गोटे चिठी लिख कि जे से सर्वशक्तिमान पुरुष पाक तुम गोटे चिठी लिख कौन पोस्ट जावा दरकार इफ हिज पावर हि विल बी एबल टू नो थिंग्स से भाविक मुझे लिखिली कि दुखर कथा है से पावरटा से चिठीटा मु से चिठीटा मुझे पारि ना से कथा मुझे आसबि जो ये कथा पड़ो
କାହାକୁ ଦେଲି କେମିତି ଦେଲି ସେ କଥା ପରବର୍ତ୍ତୀ କାଳରେ ଚିଠି ଦେଇପାରିଲି ନାହିଁ ଏଡ଼େ ହତଭାଗ ମୁଁ କିନ୍ତୁ ମୁଁ ସେ ଚିଠିରେ ଲେଖିଲି ହେ ପ୍ରଭୁ ମୁଁ ଆପଣଙ୍କ ସହିତ ବର୍ତ୍ତମାନ ସ୍ଥାପନ କରୁଛି ସମ୍ପର୍କ ତେଣୁ ସେହି ଠାକୁର ମୋତେ ସ୍ୱପ୍ନ ଦେଖେଇଲେ ଯେ ସେ ଦେହ ରକ୍ଷା କରିଛନ୍ତି ମୁଁ ଚାହୁଁଛି ସେ କଲିକତା ବମ୍ବେ ଛକ ଯେଉଁଟା ବାରିପଦାଠୁ କିଛି ବାଟରେ ସେ ଛିଡ଼ା ହୋଇଛନ୍ତି ବିରାଟ ମୂର୍ତ୍ତି କହିଥିଲି ସେଠି ଠାକୁର ଇଏ କ'ଣ ନା ମୁଁ କ'ଣ ଆଉ ଅଛି ମୁଁ ପୁରା ମିଶିଯାଇଛି ମୁଁ ଯେଉଁଠି ଇଚ୍ଛା ସେଠି ଯାଇପାରିବି ଆରେ ପୁଣି ଯେଉଁଟା ମୋର ଶକ୍ତି ନଥିଲା ତାଙ୍କ ପାଦ ଛୁଇଁବା କି ସେ ଦେହ ରକ୍ଷା କରିଦେଇଛନ୍ତି ମୁଁ ତାଙ୍କ ପାଦ ଛୁଉଁଛି ତେଣୁ ଏଇ ଯେଉଁ ମୋତେ ବିରାଟ ଗୋଟେ ଧକ୍କା ଲାଗିଲା ଯେ ମୁଁ ଭାବିଥିଲି ଯେ ହଁ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥ ଯାହାଙ୍କୁ ମୁଁ ପିତୁଳା ଭିତରେ ଦେଖିଲି ଦାରୁ ବ୍ରହ୍ମ ଭିତରେ ଦେଖିଲି ଆଜି ସେ ମାନବ ମୂର୍ତ୍ତି ଧରି ରକ୍ତ ମାନସ ଶରୀରରେ ମୋତେ କଥା କହିବେ ଏଇ ଯେଉଁ ଗୋଟା ମୋର ବିଶ୍ୱାସ ଆସିଯାଇଥିଲା କିନ୍ତୁ ସେଇଟା ପୁରାପୁରି ଚାଲିଗଲା କାହା ସାଙ୍ଗେ କଥା ହେବି କିଏ କଥା ହେବ ହଁ ସୂକ୍ଷ୍ମ ସ୍ତରରେ ଜଗନ୍ନାଥ ସାଙ୍ଗେ ସବୁ କଥା ହେଇପାରିବ ସେ ବିଶ୍ୱାସ ମୋର ମଧ୍ୟ ଏବେ ମୋ ମା ଆଉ ଭାଇମାନଙ୍କୁ କହିଛି ମୁଁ ତ କାଟିଦେଇନି କି ଜଗନ୍ନାଥଙ୍କୁ ଛାଡ଼ିନି ମୋ ସ୍ତ୍ରୀ କହୁଥିଲେ ଜଗନ୍ନାଥଙ୍କୁ ଛାଡ଼ିଦେଲ ତୁମେ ଗୁରୁ ଧର ଗୁରୁ ଗ୍ରହଣ କରି ଜଗନ୍ନାଥଙ୍କୁ ଛାଡ଼ୁନାହାନ୍ତି ଏପରିକି ଆପଣ ଜାଣନ୍ତି ଆମର ଗଜପତି ଯିଏ ତାଙ୍କର ତ ଗୁରୁ ଅଛନ୍ତି ଶିବାନନ୍ଦଜୀ ମୋତେ ବହୁତ ଲୋକ ପଚାରନ୍ତି ଆଚ୍ଛା ଗଜପତି ଜଗନ୍ନାଥଙ୍କ ଭକ୍ତ ସେ କାହିଁକି ଗୁରୁ କରିଛନ୍ତି ଆଜ୍ଞା ମୁଁ କହିଲି ତାଙ୍କୁ ପଚାରୁନ କିନ୍ତୁ ମୁଁ ଟିକିଏ ବୁଝେଇ ଦେଇଛି ତେଣୁ ସଦ୍ଗୁରୁ ଗ୍ରହଣ କରିବା ଭାରତବର୍ଷର ଶାସ୍ତ୍ରୀୟ ପରମ୍ପରା ଏବଂ ତା ପଛରେ ବିଶିଷ୍ଟ କଥା ଅଛି ଶାସ୍ତ୍ର ରହିଛି କିଛି ଅସୁବିଧା ନାହିଁ ସେଇଥିରେ ମୋର ଧକ୍କା ଲାଗିଗଲା ଶୂନ୍ୟ ଆସିଗଲା କିନ୍ତୁ ଏତେ ଗୁଡ଼ା ଗୁରୁ ଭାଇ ମୋଠୁ କେତେ ଆଗରୁ ନେଇଛନ୍ତି ଦୀକ୍ଷା କେହି ଗୋଟିଏ ସ୍ୱପ୍ନ ଦେଖିଲେନି ମୁଁ ହିଁ ପଚାରିଲି କେମିତି ଠାକୁର ଚାଲିଗଲେ କ'ଣ ହେବ ତା'ର ମାସେ ଦୁଇ ମାସ ପରେ ଠାକୁର ଛାଡ଼ିକି ଚାଲିଗଲେ ତେଣୁ ସେଇଟା ଯେତେବେଳେ 27 ତାରିଖ ଦିନ ମୁଁ ବଜାରରେ ଅଛି କ'ଣ ଆଉ ସେ କଥାଗୁଡ଼ା କହିବିନି କି ଜିନିଷ କିଣୁଥିଲି ସେଇଟା ଆଉ କହୁନାହିଁ ମୁଁ ଏଠି କିଣି ମୋର ଭାଇମାନେ ସେମିତି ଗୋଟେ ଜିନିଷ ମୁଁ କିଣିବାକୁ ଯାଉଛି କିଣି ସାରିଛି ସାଙ୍ଗେ ସାଙ୍ଗେ ଜଣେ ଆସି ଭକ୍ତ ନୂଆ ମୁଁ ତ ସେଠି ନୂଆ ମୁଁ ଇନ୍ସପେକ୍ଟର ମୋ ସାଙ୍ଗରେ ଗୋଟେ ଲୋକ ଅଛି ଜିନିଷ କିଣୁଛି ସେ କହିଲେ ଆଜ୍ଞା ରେଡ଼ିଓ କହିସାରିଲି ଠାକୁରଙ୍କର ଡିମାଇସ୍ ହେଇଗଲା ହଁ କ'ଣ କହୁଛୁ ଫେରି ଆସିଲେ ଘରକୁ ଗୁରୁ ଭାଇମାନଙ୍କୁ ସବୁ ଖବର ଦେଲି ସେମାନେ ତ ଖବର ପାଇସାରିଲେଣି କ'ଣ କରିବା ବୋଲି ସମସ୍ତେ ଠିଆ ହେଲେ ରୁଣ୍ଡ ହେଲେ କ'ଣ କରିବା ମୁଁ କହିଲି କ'ଣ କରିବେ ମାନେ ପ୍ରେୟାର କରିବା ନା ଠାକୁର ତ ନାହାନ୍ତି ଆରେ ଠାକୁର କୁଆଡ଼େ ଗଲେ ଏଇଠି ମୋର ଆସିଗଲା ଭାବ ଠାକୁର କୁଆଡ଼େ ଗଲେ ଠାକୁର ହାଜ୍ ଗନ୍ ନୋ ୱେ ଠାକୁର କୁଆଡ଼େ ଯାଇପାରିବେ ନାହିଁ ଯିବେ ନାହିଁ ତେଣୁ ଆମେ ତାଙ୍କୁ ପ୍ରେୟାର କରିବା ବର୍ତ୍ତମାନ ଆଗ ଯେମିତି ସତ୍ସଙ୍ଗ ହୁଏ ମୁଁ ତ ନୂଆ ଲୋକ ବେଶୀ ପାଠ ପଢ଼ିନି ସେତେବେଳୁ ଆସ୍ତେ ଆସ୍ତେ ଠାକୁରଙ୍କ ରଚନା ପଢ଼ିଲି ପାଠ ପଢ଼ିଲି କାରଣ ଲୋକ ଡାକିଲେ ବକ୍ତୃତା କରିବା ପାଇଁ ଯେମିତି ଜଗନ୍ନାଥ ବକ୍ତୃତା କରୁଛି ପାଠ ପଢ଼ୁଛି ଶାସ୍ତ୍ର ପଢ଼ୁଛି ତେଣୁ ଠାକୁରଙ୍କ ବିଷୟରେ ନ ପଢ଼ିଲେ କ'ଣ ଭାଇ ଆଉ ମାଆମାନଙ୍କୁ ବୁଝେଇବି ତେଣୁ ସେତେବେଳେ ମୁଁ ଯେତିକି ଜାଣିଥିଲି ମୁଁ କହିଲି ନା ଠାକୁର କୁଆଡ଼େ ଯାଇନାହାନ୍ତି ଠାକୁର ଅଛନ୍ତି ଆପଣ ପ୍ରାର୍ଥନା କରନ୍ତୁ ଏବେ ସତ୍ସଙ୍ଗରେ ସେ ପ୍ରାର୍ଥନା ଆଉ ନାହିଁ ସେ ପୁରୁଣା ସତ୍ସଙ୍ଗରେ ସେ ଥିଲା ତମସାର ପାର ଅଛି ଦେବର୍ଣ୍ଣ ମହାନ ପୁରୁଷ ଇଷ୍ଟ ପ୍ରତୀକେ ଆବିର୍ଭୂତ ଜାଗ୍ରତ ହୋ ଆଗମନ କର ଆମ୍ରା ଜେନେ ତାକେଇ ଜାଣିତେ ପାରି ଶ୍ରଦ୍ଧାନୁସୀତ ଆପୂର୍ଯ୍ୟମାନ ଏକୈ ମନନେ ଏକୈ ଚିନ୍ତନେ ଆମ୍ରା ଜେନେ ତାକେଇ ଜାଣିତେ ପାରି ଏ କଥାଟା ଏ ପ୍ରେୟାର ଠାକୁର ଲେଖିନାହାନ୍ତି କିନ୍ତୁ ଠାକୁର ଯେତେବେଳେ ପ୍ରାର୍ଥନା ଗୋଟେ ତିଆରି କରିବାକୁ ହେଲା ଠାକୁର କହିଥିଲେ ଜଣେ ବିଶିଷ୍ଟ ପଣ୍ଡିତ ଥିଲେ କୃଷ୍ଣ ଚନ୍ଦ୍ର ହଠାତ୍ ତାଙ୍କ ନାଁ ମନେ ପଡ଼ୁନି ସେ ପୁରୁଣା ରୀତିକ ବହୁତ ପଣ୍ଡିତ ସେ ପ୍ରେୟାରଟାକୁ ଡ୍ରାଫ୍ଟ କରିକି କରିଥିଲେ ସେ ଚାଲିଲା ସତ୍ସଙ୍ଗରେ ବହୁ କାଳ ଧରି 50 ବର୍ଷରୁ ଉତ୍ତର କଲା ଇଏ କେଉଁଠୁ ଆସିଲା ଇଏ ଆସିଲା ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର ଆୟେ ଧାମାନି ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର ଆୟେ ଧାମାନି ପୁରୁଷନ୍ ମହାନ୍ତଂ ତମେବ ବିଦିତ୍ୱା ମୃତ୍ୟୁ ଏତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ ହେ ବିଶ୍ୱ ଶୁଣ ଘୋର ତମସା ଘୋର ଅନ୍ଧକାରର ଗୋଟେ ବେଲ୍ଟ ଅଛି ନିବିଡ଼ ତମସାର ଅନ୍ଧକାର କେହି ବାଟ ପାଇବେନି ଫେରି ଆସିବ କିନ୍ତୁ ତାର ଉର୍ଦ୍ଧ୍ୱରେ ଏକ ଉଜ୍ଜ୍ୱଳ ଧାମ ଅଛି ସେଇ ଉଜ୍ଜ୍ୱଳ ଧାମ ଭେଦ କରି ମହାନ ପୁରୁଷ ଯିଏ ଅଛନ୍ତି ସେ ତାକୁ କାଟିକିରି ତୁମର ଏଇ ଧାମକୁ ଆସୁଛନ୍ତି ସବୁବେଳେ ଆସୁଛନ୍ତି
पुरुषम महांतम तमेव विदित्त तांकु जानी तुमर मृत्यु को तुम्हें पार ही जीव मृत्यु को पार हवा दरकार भारत वर्ष रे मृत्यु को पार होतले लोक भारत वर्ष रे मृत्यु को कई भय करनतले समस्त मृत्युंजय हो जाउतले एकटा कोन जमा बड़ा गोटे काट दबा आउ कुआड़े जीवा आत्मा कौन मरी जाऊ बुझी बाजी सब जाऊले जे आगुरु चल जाऊला तार भी चिंता नाला जे परवर्त काल पाकड़ा हो जा चिंता ना कि देश ये तेणु से गोटा के प्रेयर में थिला प्रार्थना एवं ताको उठे दिया जाए मोर से किसी विषय में कुछ कह चाहूँ तेणु से जोटा थिला सेटा से प्रार्थना करा कहली से प्रार्थना होता जड़े आगुआ से ऋतिक पारती जड़े आगुआ लोक से उठिके ऊपर को ऊर्ध को हाथ तुले कह तम सार पार छेद देवर्ण महान पुरुष एम डाकती ऊर्ध कलापर से जे ऋतिक थे बारिपदार सीनियर ऋतिक जड़े बुढ़ा लोक बेंगली भद्र व्यक्ति से तम सार पार छेद देवर्ण महान पुरुष कहला बेलू से भो भो कि कांदे ठाकुर तो नहाँ आविर्भूत आविर्भूत कल से कांदे सरीगला मत कहला आप कहतु मुकली कहली तम सार पार छेद देवर्ण महान पुरुष आविर्भूत हो सारी से कड़े जाती अच्छा लगे कांदार आम आवश्यकता नहीं से जहा कर कथा करदे जामपाई तेणु एक कथा से कहले प्रेयर है से प्राथमिक अवस्था तापर मुगली जाकि ठाकुर विराट एक अभिषेक भाया से जो कार्य है शुद्धि कार्य सोटा राजा महाराजा मान बहुत टंका खर्च हुए से भाया काम करागला से आ गोटे कथा देखिवार कथा से सत्संग आश्रम पाखे ठाकुर तो आसिले पावना छाड़ी बंगला बर्तन बंगलादेश छाड़ी आसिले ना करदे कौन पाकिस्तान तो हो जा तेणु से बहुत आल लगलानी तेणु ताकू छाड़ी जलवायु परिवर्तन ना आसीगले घर सब भड़ा नहीं कि रहा आस्ते आस्ते सब किणिले आस्ते आस्ते किण की सत्संग नगर होता ना तेणु से पाखे मोर से आश्रम ना जड़े आउ जो बड़ साधु भारत बर्षर तर गोटे आश्रम था भी बहुत शिष्य सब अच्छा विभिन्न साधु परंपरा सब थिला से साधु माने सेठी सब समाधि नियंती से समाधि ने जो दाह हम से गोटे लेखा बहुत चंदन गच्छ था सब जा गोटे पूर्व साधु जे सद्गुरु थे जा गोटे चंदन गच्छ था ठाकुर जो दरकार जा शुणिली से साधु कही जाइए अरे ये चंदन गच्छ को आउ क्या दब नहीं जड़े महान साधु तांकर देह रक्षा हम समानक तुम्हें ये चंदन गच रखि क्या दबनी तेना तार जे वर्तमान साधु होते से चंदन गचटा ठाकुर दिगला ठाकुर से ही चंदन गचरे दाह है कड़े विचित्र कथा आगु सब रही जिनस गुड़ाक भारत बर्षर जीव ना से ही परंपरा भितर जनवाई ठाकुर आसी पूर्व रामकृष्ण ठाकुर आसते पूर्व चैतन्य महाप्रभु आसते चैतन्य महाप्रभु श्रीकृष्ण आसते श्रीकृष्ण पूर्व राम आसते राम यह सब किसी घोषणा करीकृष्ण घोषणा कले जदा जदा ही धर्मस्य ग्लानिर्भवती भारत जेबे जेबे होची हे अर्जुन सी आसबे कौन से श्रीकृष्ण हो गला चलीगला आसबे ना आदि श्रीकृष्ण जो प्रार्थी ताकि कह रामकृष्ण ठाकुर को ना सर बाड़े तुमको मुझे अनुभव कर चैतन्य को रामकृष्ण ठाकुर कहले से दंगा हांगमा करदे रामकृष्ण मठ को जाकि मु रामकृष्ण और ठाकुर सामंजस्य टे देखला फल से बहुत असुस्थ अनुभव कले मुझे ठिकाण कले आउ को आश्रम को जीवि नहीं क्या उपर वक्तृता करें आम भितर एत जिनस सब रही जा सीमित कारबार मु क्षुद्रता बोली कहूनि आउ तार श्रीकृष्ण कौन मिछ कही से कौन है आसबे श्रीकृष्ण न आसी पारे किंतु तांकर जने पठेथिबा सेई भेला लोक जने आसिबे तेणु गुरु आसिबे सद्गुरु आसिबे आ बेले बेले से स्वयं आसिबे तेणु ये चालीचे चिरंतन धाम मनुष्य को उद्धार करिबे पे काहेकि कि ये पृथ्वीटा बहुत प्रिय तांकर मनुष्य एठी जन्म नियंत आ कोठी नियंत नाही देवता माने गोटा कैटेगरी रो जीव
ମଣିଷଠୁ ଆଉ ଟିକେ ସୁଖ ପାଇବା ଆଉ ଗୋଟେ ଭଲ ସୁଖରେ ଥିବା ଦେବତା ଦେବତା ଏମିତି ଭଗବାନ ନୁହନ୍ତି କିନ୍ତୁ ସେଇ ଦେବତାମାନେ ପୁଣି ଉନ୍ନତ ସ୍ଥାନକୁ ଯିବା ପାଇଁ ସେମାନେ ପୁଣି ମର୍ତ୍ତରେ ଆସି ଜନ୍ମ ନେବେ ସେଠୁ ସେମାନେ ପ୍ରମୋସନ୍ ପାଇବେ ଇଏ ହେଉଛି ଭାରତବର୍ଷ ତେଣୁ ସେ ତାଙ୍କ ପ୍ରାର୍ଥନା କରାଗଲା ଠାକୁର ଆସିଛନ୍ତି ରାମକୃଷ୍ଣ ଠାକୁରଙ୍କୁ ପଚରାଗଲା ବହୁତ ଲୋକ ରାମକୃଷ୍ଣଙ୍କର ଯେଉଁମାନେ ଭକ୍ତ ଥିଲେ ସେମାନେ ପଚାରିଲେ ଠାକୁର ରାମକୃଷ୍ଣ ଠାକୁରଙ୍କୁ ଠାକୁର ଠାକୁରଙ୍କୁ ପଚାରିଲା ଠାକୁର ଆପଣ କି ରାମକୃଷ୍ଣ ଆପଣ କ'ଣ ରାମକୃଷ୍ଣ ନାଇଁ ଇଏ କେମିତିଆ ଗୋଟେ ପ୍ରଶ୍ନ ତୁମେ ଏମିତିଆ ପ୍ରଶ୍ନ ପଚାରିଲେ ମୋତେ ଭଲ ଲାଗିବ ତୁମେ କହିବ ଯେ ବାପା ତୁମକୁ କିଏ ପଚାରେ ଆପଣ କ'ଣ ଆପଣଙ୍କ ବାପା କିନ୍ତୁ ଲୋକଙ୍କୁ ଆପଣ ପଚାରିବେ ଆପଣଙ୍କ ନାକଟି ବାପାଙ୍କ ଭଳିଆ ହେଇଛି ଆପଣଙ୍କ କଥାଗୁଡ଼ାକ ବାପାଙ୍କ କଥା ଭଲ ଲାଗିବ ତେଣୁ ଠାକୁର କିଡ଼େ ବଡ଼ ଲୋକ ରାମକୃଷ୍ଣ ଠାକୁର ମୋତେ କାହିଁ ସେଥିରେ କରୁଛ କିନ୍ତୁ ତାଙ୍କୁ ମାନ ତାଙ୍କ କଥା ଶୁଣ ମୋ କଥା ଯଦି ଭଲ ଲାଗୁଛି ତା ସହିତ ଶୁଣ ତେଣୁ ଏଇ ପରମ୍ପରା ବରାବର ଚାଲିଛି ଏ କଥାଟା ଧୀରେ ଧୀରେ ମୁଁ ପଢ଼ିବାକୁ ଆରମ୍ଭ କଲି ଏବଂ ସେଇଥିରେ ଯାଇ ଠାକୁରଙ୍କର ଦେଓଘରଠାରେ ସେଇ ଶୁଦ୍ଧିକ୍ରିୟାରେ ପହଞ୍ଚିଲି ଯେଉଁ ଭଦ୍ର ବ୍ୟକ୍ତି ମୋତେ ଚିହ୍ନେଇ ଦେଇଥିଲେ ପ୍ରଥମେ ଠାକୁରଙ୍କ ସାଙ୍ଗରେ ଯିଏ ମୋତେ ନେଇକି ଠାକୁର ସାଙ୍ଗେ ପରିଚିତ କରିଥିଲେ ତାଙ୍କରି ଘରେ ଯାଇ ଉଠିଲି ସେ କହିଲେ ଆଉ କି ଦେଖିବାକୁ ଆସିଲେ କରବାବୁ ମୁଁ କହିଲି ସେ ଯାହା ବି ହଉ ଆପଣ ତ ଯୋଗସୂତ୍ର ଥିଲେ ଠାକୁର ଆଜି ଅଛନ୍ତି ମୁଁ ସେଠି ଗଲି ଗୋଟିଏ କଥା କହିକି ଆପଣମାନଙ୍କୁ ଯାଏ ପରବର୍ତ୍ତୀ କାଳରେ ଆର କଥା କହିବି ଯେଉଁ ଜାଗାରେ ଠାକୁରଙ୍କର ଦାହ ହେଇଛି ସେଠି ଯାଇ ପହଞ୍ଚିଲି କାରଣ ଠାକୁରଙ୍କ ଦାହ ହେବାର ଦୁଇ ଦିନ ପରେ ମୁଁ ଯାଇ ପହଞ୍ଚିଲି ଦାହ ପାଖରେ ଯେତେବେଳେ ମୁଁ ପହଞ୍ଚି ସାରିଲି ସେତେବେଳେ ତାଙ୍କ ଦାହ ରଖା ହେଇଥାଏ ଯେଉଁ ଜାଗାରେ ଠାକୁରଙ୍କର ସମାଧି ତିଆରି ହେବ ସେ ସମାଧି ଉପରେ ଜାଗା ଇଟା ହରିକା ସବୁ ଦିଆହେଇକି କି ମଣ୍ଡପ ଗୁଡ଼ା କରିଦିଆହେଇଥାଏ ମୁଁ ଜାଣିନି କ'ଣ କରାହେଇଛି ଆଉ ମନେ ନାହିଁ କିନ୍ତୁ ଚିତାଭସ୍ମ ରହିଛି ଭାରତର ଚାରିଆଡ଼େ ସବୁ ତୀର୍ଥରେ କରାଯାଇଛି ପୁରୀକି ପୁଣି ଠାକୁରଙ୍କର ଚିତାଭସ୍ମ ପ୍ରସେସନ ହେଇକି ଆସିଲା ସେ କଥା ଯଦି ସୁବିଧା ମିଳେ ମୁଁ କହିପାରେ ଭାଇମାନଙ୍କୁ ତେବେ ସେଇଠି ଚିତାଭସ୍ମ ଥୁଆ ହେଇଛି ମୁଁ ଯାଇକି ଜଣେ ସେଇଠି ବସିଛନ୍ତି ନୂଆ ଯାଇଛି ମୁଁ କହିଲି ଏ ଚିତା ଯେମିତି ଆମେ ପାଦୁକ ମାଗୁ ମୁଁ କହିଲି ମୋତେ ଟିକିଏ ଦେବେ ନା ଆରେ ଆପଣ କି କରିବେ ମଙ୍ଗଳାର ତ ଜୋର କହିବା ଲୋକ କ'ଣ କରିବେ ଆପଣ ତାକୁ ନେଇକି ମୁଁ କହିଲି ହଁ ଟିକିଏ ରଖିବି ପାଖରେ ସୋର୍ଷ କହିଲା ହଁ ରଖିକି କ'ଣ କରିବି ମୁଁ କହିଲି ଟିକିଏ ଦେଉନାହାନ୍ତି ସୋର୍ଷ କହିଲା ଆଉ ଜଣେ କହିଲା ଆରେ ଦାଓ ନା ଦିଅ ନା କାଗଜ ଆଣିଛ ମୁଁ କହିଲି ନାଇଁ କାଗଜ ନାହିଁ ଏଇ କଥା କହୁ କହୁ ଆପଣମାନଙ୍କ ଆଗରେ ତ ମିରାକଲ କଥା ବି ସେ ଠାକୁର ମିରାକଲ ଉପରେ ବିଶ୍ୱାସ କରନ୍ତି ନାହିଁ ସେ କହିଲେ ପରମପିତା ଯେତେବେଳେ ଆସନ୍ତି ହି ଇଜ୍ ନଟ୍ ଏ ମ୍ୟାଜିସିଆନ୍ ସିଏ ମ୍ୟାଜିକ୍ କରିଦେଇକି ତୁମକୁ ଇମ୍ପ୍ରେସ୍ କରିଦେଇ ତୁମକୁ ପ୍ରଭାବିତ କରିବାକୁ ଚାହାନ୍ତି ନାହିଁ କୌଣସି ଅଲୌକିକ କଥା ଉପରେ ସେ ବିଶ୍ୱାସ କରନ୍ତି ନାହିଁ କିନ୍ତୁ ତାଙ୍କର କଥାଗୁଡ଼ାକ ଅଲୌକିକ ହେଇଯିବ ମୁଁ ଏତିକି କହୁଛି ଗୋଟେ ଯେଉଁ କ୍ୟାଣ୍ଡେଲ ଗୁଡ଼ାକ ରଖିବା ଧୂପଦାନୀ ଯେଉଁଗୁଡ଼ା ରଖାଯାଏ ସେଥିରୁ ଯେଉଁ କାଗଜ ଗୁଡ଼ାଏ ପତଳା ରଙ୍ଗୀନ ଗ୍ରୀନ୍ ଏବେ ମୋ ପାଖରେ ଗ୍ରୀନ୍ କାଗଜଟା ପବନରେ ଆସିକି ମୋ ପାଖରେ ପହଞ୍ଚିଗଲା ଯେମିତି ପହଞ୍ଚିଲା ମୁଁ କହିଲି ଆରେ ଏଇ କାଗଜଟା ଆସି ପହଞ୍ଚିଗଲା ମୋତେ ଏଇଥିରେ ଟିକିଏ ଦିଅନ୍ତୁ ସେ ଚାହିଁଲା ଆଉ ଜଣେ ଲୋକ କହିଲେ ଆରେ ଦାଓ ଦାଓ ଭକ୍ତ ମାନୁଷ ଆରେ ଦିଅ ଗୋଟେ ଭକ୍ତ ମାନୁଷ ମୁଁ ତଥାକଥିତ ଭକ୍ତ ହେଇକି ସେତକ ପାଇଲି ମୋର ସରକାରୀ କ୍ୱାର୍ଟର୍ସରେ ଠାକୁରଙ୍କର ସେ ଚେହେରା ପାଖରେ ତାଙ୍କ ଗଦି ତଳେ ମୁଁ ରଖିଦେଇଥିଲି କିନ୍ତୁ ଆଉ ମନେ ନଥିଲା କ'ଣ ମନେ ହେବ ତେବେ ଦିନେ ଦେଖିଲି ଇଏ କ'ଣ ଏତେ ଗୁଡ଼ା କ'ଣ ରହିଛି ଏମିତି ଏଡ଼ିକି ଟିକେ ଜାଗାରେ କ'ଣ ରହିଛି କହିଲି କେଉଁଠୁ ପାଦୁକ ଫାଦୁକ ଆଣିଥିବି କାହିଁକି ଏଠି ତଳେ ରଖିଛି ଦିନେ ତାଙ୍କୁ କାଢ଼ି ମୁଁ ମୋ ପେଟରେ ପୁରେଇଦେଲି ମୁଁ ପରେ ଜାଣିଲି ଯେ ମୁଁ ଚିତାଭସ୍ମ ଠାକୁରଙ୍କର ଚଳୁ କରିଦେଇଛି ତେଣୁ ସେ ତ ଏତେ ଜାଗାରେ ବିସର୍ଜନ ହେଲେ ତାଙ୍କର ତଥାକଥିତ ଭକ୍ତ ତାର ଏଇ ଯେଉଁ ଉଦର ଏଇ ପେଟକୁ ଯାହା କୁହାଯାଏ ସେଇ ସମୁଦ୍ର ଭିତରେ ପ୍ରଭୁ ମିଶିଗଲେ ରକ୍ତକଣା ଭିତରେ ତେଣୁ ସେଇତିକ କଥା ଆଜି କହିଥାଏ ପରବର୍ତ୍ତୀ କାଳ ଯଦି ଆଉ କିଛି ଅନୁଭବ କଥା ମନେ ପଡ଼ିବ ଆପଣମାନଙ୍କୁ ମୋର ମା ଭାଇମାନଙ୍କୁ କହିବି ଜୟ ଜଗନ୍ନାଥ।